ଆପଣ ମାନେ ଜାଣନ୍ତି ଗତକାଲି କେନ୍ଦ୍ର ସରକାର ଗୃହ ମନ୍ତ୍ରଣାଳୟ ଚଳିତ ବର୍ଷ 2023 ସୁଭାଷ ଚନ୍ଦ୍ର ବୋଷ ଆପଦା ପ୍ରବନ୍ଧନ ପୁରସ୍କାର ଘୋଷଣା କରିଛନ୍ତି। ଏଇ ଯେଉଁ ଜାତୀୟ ସ୍ତରର ପୁରସ୍କାର ଗତକାଲି ଘୋଷଣା ହେଇଛି ସେଥିରେ ଏ ବର୍ଷର ଇନଷ୍ଟିଚ୍ୟୁସନାଲ କ୍ୟାଟାଗୋରୀ ପୁରସ୍କାର ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟିକୁ ମିଳିଛି। ତା ସହିତ ଗୋଟିଏ ପୋଲିସ ଷ୍ଟେସନକୁ ମଧ୍ୟ ମିଳିଛି। ଏହି ଆୱାର୍ଡ଼ଟି ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଗତ କିଛି ବର୍ଷ ତଳୁ ଆରମ୍ଭ କରାଯାଇଥିଲା ଏବଂ ଓଡ଼ିଶା ରାଜ୍ୟ ପ୍ରାକୃତିକ ରାଜ୍ୟ ବିପର୍ଯ୍ୟୟ ପରିଚାଳନା ଅଥରିଟି ବିଗତ କିଛି ବର୍ଷର କାର୍ଯ୍ୟ ଉଲ୍ଲେଖନୀୟ କାର୍ଯ୍ୟକୁ ଦେଖି ଏହି ପୁରସ୍କାରଟି ଦିଆଯାଇଛି। ଏହି ପୁରସ୍କାରଟି ଜାତୀୟ ସ୍ତରର ଗୋଟିଏ ଉଚ୍ଚମାନର ପୁରସ୍କାର। ଏହି ପୁରସ୍କାରଟି ଆଜି ସମ୍ଭବ ହେଇଛି ଗତ ମହାବାତ୍ୟା ପରଠାରୁ 2000 ଯେତେବେଳେ 1999 ମହାବାତ୍ୟା ପରେ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ସୃଷ୍ଟି କରାହେଇଥିଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ବିଗତ 23 ଧରି ଯେଉଁ ଲଗାତାର ଭାବରେ ଆମେ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଅନେକ କିଛି କାର୍ଯ୍ୟ କରିଛେ ଯାହାର ଫଳସ୍ୱରୂପ ଗତ 3 ହେଇଥିବା 7 ବାତ୍ୟାରେ ଆମେ ହ୍ୟୁମାନ୍ ଲାଇଫ୍ ମାନବ ଜୀବନକୁ ଜୀବନହାନିକୁ ଶୂନ କରିବାରେ ସକ୍ଷମ ହେଇଛୁ। ମହାବାତ୍ୟା ବେଳେ 10,000 ପ୍ରାୟ ଜନସାଧାରଣ ପ୍ରାଣ ହରାଇଥିଲା ବେଳେ ତାପରେ 2013 ଫାଇନାଲ୍ରୁ ଆରମ୍ଭ କରି 2019 ଫନି ପର୍ଯ୍ୟନ୍ତ ଆମେ ଡବଲ୍ ଡିଜିଟ୍ରେ ଆମର ମୃତ୍ୟୁ ସଂଖ୍ୟାକୁ ଡବଲ୍ ଡିଜିଟ୍ ଭିତରେ ସୀମିତ ରଖିପାରିଥିଲେ ଏବଂ ଗତ 7 ବାତ୍ୟାରେ ଅମ୍ଫାନ୍ ବୁଲବୁଲ ୟସ୍ ଗୁଲାବ ଆଉ ଯାହା ଯାହା ଥିଲା ସେଥିରେ ଆମେ ଜିରୋ କ୍ୟାଜୁଆଲିଟି ସଫଳ ହୋଇପାରିଛୁ। ସମସ୍ତଙ୍କ ସାହାଯ୍ୟ ଏବଂ ସହଯୋଗ ଫଳରେ ଆଜି ଏଇଟା ସମ୍ଭବ ହୋଇପାରିଛି। ସେଥିପାଇଁ ଓଡ଼ିଶା ଷ୍ଟେଟ୍ ଡିଜାଷ୍ଟର ମ୍ୟାନେଜମେଣ୍ଟ ଅଥରିଟି ତରଫରୁ ମୁଁ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ କରୁଛି। ଏହି ପୁରସ୍କାର ପାଇବା ପରେ ଆମମାନଙ୍କର ଦାୟିତ୍ୱ ଆହୁରି ବଢ଼ିଯାଇଛି। ଆମକୁ ଆଗାମୀ ଦିନମାନଙ୍କରେ ଆହୁରି ଅଧିକ କାମ କରି ଆହୁରି ଭଲ ଫଳ ଦେଖାଇବାକୁ ପଡ଼ିବ। ସେଥିପାଇଁ ଅଧିକ ପ୍ରତିଜ୍ଞା ମଧ୍ୟ କରୁଛି ଯେମିତି ଆମେ ବାତ୍ୟା ମୁକାବିଲାରେ ଆମେ ଗୋଟେ ମଡେଲ ସୃଷ୍ଟି କରିପାରିଥିବା ବେଳେ ଏପରିକି ବିଜୁଳି ମାରିବା କ୍ଷେତ୍ରରେ ଲାଇଟନିଂ କ୍ଷେତ୍ରରେ ଆମେ ଅନେକ ସଫଳତା ପାଇଛୁ। ତେବେ ଆହୁରି ଅନେକ ସଫଳତା ପାଇବାକୁ ବାକି ଅଛି। ଆମେ ବର୍ତ୍ତମାନ ଡ୍ରାଉନ୍ ଫାୟାର ରିଲେଟେଡ୍ ଡିଜାଷ୍ଟର ଏବଂ ସ୍ପିଡ୍ ବାଇକ୍ ଏଇ 2 ଆମେ କାର୍ଯ୍ୟ କରିବା ପାଇଁ ଆରମ୍ଭ କରୁଛୁ। ଆଗାମୀ 2-3 ଏହାର ସୁଫଳ ମଧ୍ୟ ଆମେ ସମସ୍ତେ ଦେଖିପାରିବା। ତା ସହିତ ଆମେ ଡ୍ରାଉନିଂ ସମ୍ପର୍କରେ ମଧ୍ୟ ବିଚାର ଆଲୋଚନା ଚାଲିଛି। ପାଣି ବୁଡ଼ାରେ ଆମର ବହୁତ ଲୋକ ମରୁଛନ୍ତି, ତାକୁ କେମିତି ଆମେ କମେଇବା ସେ ଦିଗରେ ମଧ୍ୟ ଆମେ ବିଚାର ଆଲୋଚନା ଆରମ୍ଭ କରୁଛୁ। ଏହି 3 ବିପର୍ଯ୍ୟୟ କ୍ଷେତ୍ରରେ ଆମେ ଆଉ ଅଧିକ କେମିତି ସମର୍ଥ ସହିତ କାମ କରିବୁ ସେ ଦିଗରେ ଆମ ସମସ୍ତଙ୍କ ଉପରେ ଗୋଟେ ଗୁରୁ ଦାୟିତ୍ୱ ବର୍ତ୍ତମାନ ଆସିଛି।